घचार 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 ये पुआ ये फोन डा करू जी देखुनु को भाई ଆମେ ଏଟା କଷ୍ଟମର କେୟାର ବଲା କରୁଛି घचार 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 फोन କରୁଛି ଯେ ଏ କଷ୍ଟମର କେୟାର ମାନେ ବି ଦିନା ହରାମ କରିଦେବେ ଏମାନଙ୍କୁ ଗୋଟେ ଶବଦ ଶିଖେଇବାର ଅଛି ପୁରା ଏକଦମ ଶବଦ ଶିଖେଇବାର ଅଛି ଯାଉଛି କିରେ ପୁଅ ତତେ କିଏ ସୁଇଟ୍ ହାଇଟ୍ ତ ଫୋନ କରୁଛି ମୁଁ ଭାବୁଥିଲି କଷ୍ଟମର କେୟାର ସୋ କମ୍ପାନୀର ସୁଇଟ୍ ହାର୍ଟ ମମି ସେ କଲ୍ଟା ଉଠେଇବୁନି ନହେଲେ ସେମାନଙ୍କର କଥାବାର୍ତ୍ତା ଠିକ ନାହିଁ କଲ୍ ଉଠେଇବୁନି ମମି ଫୋନଟା ଉଠେଇଦେଲେ ତ ମୋ ପୁଅ ବୋଧେ ମତେ ଠକୁଛି ହ୍ୟାଲୋ କିଏ ହ୍ୟାଲୋ ବେବି କେମିତି ଅଛ? ମୋ ପୁଅ ଗାର୍ଲଫ୍ରେଣ୍ଡ ରଖିଛି ଯାଉଛି କୁଆଡ଼େ ଗଲା ସେ ଯାଉଛି ମମିକୁ ବୋଧେ ଜଣା ପଡ଼ିଗଲାଣି ମୁଁ ଯାଉଛି ଲୁଚି ଯିବି ଏବେ ମୋ ଗାର୍ଲଫ୍ରେଣ୍ଡ ଅଛି ବୋଲି ଆଜି କୁଆଡ଼େ ଗଲା ସିଏ କୁଆଡ଼େ ଗଲା ତା ହବି ଗପି ପୁରା ଶିଖେଇଛି ଏଇଠି ତ ଏଇଠି ଦୂର କୋଉ ଦେଖାଯାଉଛି ଏଇଠି ବୋଧେ ମୋ ପୁଅ ଅଛି ହବି ଗପି ପୁରା ଏଇଠି ବହୁତ କହୁଥିଲା ଠକୁଥିଲା ପୁଅ